Hey, ପଢାଇଲୁ ତା ଭିତର କରିବା ପରେ ଏତେ ପଢି ପାରିବ ଏତେ ପଢି ପାରୁଛ ଶାଶୁ ବୋହୂ ବଡ଼ି କରିବାର ପ୍ରୋସେସ୍ ଦେଖନ୍ତୁ। ପ୍ରଥମ ପ୍ରୋସେସ୍ ହେଉଛି ତମ ଘରେ ଗୋଟେ ଶାଶୁଟେ ଥିବା ଦରକାର ଯିଏକି ଧାନ ନେଇକି ଲୁଗା ଟେକିକିରି ଘାଣ୍ଟିକିରି ପକେଇବା ବଡ଼ି ଏଇ ମୂର୍ତ୍ତି ବୋଲି ଏଠି ଠିଆ ହେଇଛି ମୂର୍ତ୍ତି ନେଇ ତ ମୂର୍ତ୍ତି ଆଉ ଏଠିଏ ବଢ଼ିଆ ସେ ସକାଳୁ ବରା ପକେଇ ଦେଇକିରି ଫେଣିଆ ଚାଲିଛି ତାଙ୍କ ଘରେ ଗ୍ରାଇଣ୍ଡର ନାହିଁ ହାତରେ ବନଉଛନ୍ତି। ତୁକୁ କ'ଣ ହେଉଛି ସେଠି?